ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ଆମର ଦୁଇଟି ନର୍ସିଂ କୋର୍ସ ଯେଉଁଟାକି ରହିଲା ପିବିବିଏସ୍ସି ଆଉ ଏମ୍ଏସ୍ସି ନର୍ସିଂ, ତାର ଥାର୍ଡ ଆଲଟମେଣ୍ଟ ରେଜଲ୍ଟ ଆମର ପଳେଇ ଆସିଥିଲା। ଏବେ ବର୍ତ୍ତମାନ ଏଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବିଏସ୍ସିର ନର୍ସିଂ କୋର୍ସ ଏପର୍ଯ୍ୟନ୍ତ ଥାର୍ଡ ଆଲଟମେଣ୍ଟ ଆପଣ ଆସିନାହିଁ, କିନ୍ତୁ ଆମର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ଓରିଜିନାଲ ୱେବସାଇଟ୍ରେ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଥାର୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଅଫ୍ ଏଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବିଏସ୍ସି ନର୍ସିଂ କୋର୍ସେସ୍ ୱିଲ୍ ବି ପବ୍ଲିସ୍ଡ ସର୍ଟଲି ଲେଖା ଅଛି। ତ ଏଇ ଯେଉଁ ପବ୍ଲିସିଡ୍ ସର୍ଟଲିକୁ ବହୁତ ପିଲାଙ୍କର ଡାଉଟ୍ ରହୁଛି, ଆଉ ମୋତେ ବହୁତ ପିଲା ବି କଲ୍ କରିଥିଲେ, ତ ମୁଁ ଦେହ ଖରାପ ଥିଲା ବୋଲି ମୁଁ ବି ଶୋଇଥିଲି ଏପର୍ଯ୍ୟନ୍ତ ଯାଏ। ତ ସେଥିପାଇଁ ମୋତେ ବହୁତ ପିଲା କଲ୍ କରିକି ଯେହେତୁ ମୋତେ ଜାଣିବାକୁ ଚାହିଁଲେ କି ଏଇଟା କ'ଣ, ସେଥିପାଇଁ ମୁଁ ଭାବିଲି କି ବହୁତ ପିଲାମାନଙ୍କର ଡାଉଟ୍ ଥିବ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇବାକୁ ଯାଉଛି। ତ ଆଉ ଯେଉଁମାନେ ବି ଏଇଭଳି ଭିଡ଼ିଓ ବନାଉଛନ୍ତି, ଗୋଟେ ଗୁଜବ ଟାଇପ୍ର ଭିଡ଼ିଓ ବନାଉଛନ୍ତି କି ପବ୍ଲିସିଟି ସର୍ଟଲି ମାନେ ହେଉଛି ଆପଣଙ୍କର ମାନେ ନାଁ ସବୁ କଟାକଟି ହେଇକିରି ବାହାରିବ, ବହୁତ କମ୍ ନାଁ ବାହାରିବ, ତ ଏଇଟା ଜମା ବି ପସିବୁଲ୍ ନୁହେଁ। ତ ଯେଉଁମାନେ ଏମିତି ଭିଡ଼ିଓ କରୁଛନ୍ତି ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଆଗ ନିଜେ ବୁଝିବାଝିକିରି ଗୋଟେ ଭିଡ଼ିଓକୁ ପ୍ରକାଶ କରନ୍ତୁ, କାରଣ ଆପଣଙ୍କର ଯେଉଁ ସବୁ ଭିଡ଼ିଓ ରହୁଛି ତାକୁ ବହୁତ ନ୍ୟୁଲି କ୍ୟାଣ୍ଡିଡେଟ୍ ଦେଖୁଛନ୍ତି ଆଉ ତାଙ୍କ ମନରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଲାଷ୍ଟ ମିନିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଭାବୁଛି ଆପଣଙ୍କର ଏଇ ଭିଡ଼ିଓରେ ସବୁ ଡାଉଟ୍ ସବୁ କ୍ଲିୟର୍ ହେଇଯିବ ଏ ରିଗାର୍ଡିଂ। ତ ଦେଖନ୍ତୁ ଆମର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁଟାକି ରହିଲା, ଯେଉଁଠି ଆମର ସବୁ ଓରିଜିନାଲ ୱେବସାଇଟ୍ ଯେଉଁଥିରେ କି ଆମର ସବୁ ଅପଡେଟ୍ ଆସେ, ତ ସେଇ ୱେବସାଇଟ୍ରେ ଏବେ କ'ଣ ଲେଖୁଛି ନା, ଥାର୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଅଫ୍ ଏଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବିଏସ୍ସି ନର୍ସିଂ କୋର୍ସ ୱିଲ୍ ବି ପବ୍ଲିସ୍ ସର୍ଟଲି। ତ ଆ ମାନେ କ'ଣ, ଦେଖନ୍ତୁ ଥାର୍ଡ ରାଉଣ୍ଡ ଆଲଟମେଣ୍ଟ ଅଫ୍ ପିବିବିଏସ୍ସି ଏମ୍ଏସ୍ସି ଆମର ଦୁଇଟିର ପଳେଇ ଆସିଥିଲା ପରଦିନ ସନ୍ଧ୍ୟାବେଳ ସୁଦ୍ଧା। ତ ଆମର କାଲି ଯେହେତୁ ବାହାରିନି, ଆଜି ବି ଲାଷ୍ଟ ଡେଟ୍ ଅଛି, ଆପଣମାନେ ଜାଣିଥିବେ ଯେମିତି 9ରୁ 12 ତାରିଖ ଆମର ଲେଟ୍ ହେଇଥିଲା, ତ ସେମିତି 9ରୁ 12 ତାରିଖ ଭିତରେ ଆମର ବାହାରିବାର ଥିଲା। ତ ଜମା ବି କିଛି ଗୋଟେ ନାହିଁ, ଆମର ଆଜି ବାହାରିବ ବୋଲି ଆମେ ସମସ୍ତେ ଜାଣିଛୁ। ତ ଥାର୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଅଫ୍ ଏଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବିଏସ୍ସି ନର୍ସିଂ କୋର୍ସ ୱିଲ୍ ବି ପବ୍ଲିସ୍ ସର୍ଟଲି। ତ ଆର କହିବାର ମାନେ କ'ଣ ନା, ପବ୍ଲିସ୍ ସର୍ଟଲି ମାନେ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତ ପିଲାମାନେ କ'ଣ ଗୋଟେ ଗୋଟେ ଚ୍ୟାନେଲ୍ କ'ଣ ଅଛନ୍ତି ନା, ଏମିତି ପିଲାଙ୍କୁ ଭ୍ୟୁଜ୍ ପାଇଁ କି ହଉ କି ତାଙ୍କର ଅଜ୍ଞାତରେ ହଉ, ମାନେ ଜାଣିପାରୁନାହାନ୍ତି କି ସେମାନେ ଭ୍ୟୁଜ୍ ପାଇଁ କହୁଛନ୍ତି ପବ୍ଲିସ୍ ସର୍ଟଲି ମାନେ ଏଇଟା ଗୋଟେ ସର୍ଟଲି ପ୍ରକାଶ ପାଇବ। ତ ମାନେ ପୁରା ସର୍ଟଲି ମାନେ କହିବା କଥା କି ମାନେ କିଛି ଜଣଙ୍କୁ କାଟିକିରି ଅଳ୍ପ ଜଣଙ୍କର ସର୍ଟଲି ବାହାରିବ, ଏଇଟା ଗୋଟେ ପସିବୁଲ୍ ନୁହଁ। ବହୁତ ପିଲାମାନଙ୍କ କେବଳ ମୋତେ ରିକ୍ୱେଷ୍ଟ କଲେ କି ଭାଇ ଏଇଟା କ'ଣ ସାର୍, ଏଇଟା କ'ଣ ବୋଲି କୁହନ୍ତୁ, ମୁଁ ସେଥିପାଇଁ ଏ ଭିଡ଼ିଓ ବନେଇଲି। ମୁଁ ବି ସକାଳୁ ଶୋଇଥିଲି, ବହୁତ ଟାୟାର୍ଡ ଥିଲି, ଦେହ ଟିକେ ଖରାପ ଅଛି ବୋଲି, କିନ୍ତୁ ବହୁତ ପିଲା କଲ୍ କଲେ ଯେହେତୁ 2-4 ଜଣ, ମୁଁ ସେହେତୁ ସେ ଭିଡ଼ିଓଟି ଭାଇ ଯାଇ ଦେଖିଲି। ତ ତା'ପରେ ଏସବୁ ଦେଖିକିରି ମୁଁ ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ତ ପବ୍ଲିସିଟି ସର୍ଟଲି ମାନେ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି, ଆପଣ ଯେଉଁଠି ବି ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଆମର ଗୁଗଲରେ ଯାଇକିରି ଦେଖନ୍ତୁ ଡାଇରେକ୍ଟ ପବ୍ଲିସିଟି ସର୍ଟଲି ମାନେ କ'ଣ, ମାନେ ଏଇଟା ଆମର ଏଏନ୍ଏମ୍ ଜିଏନ୍ଏମ୍ ଯେଉଁ ବେଶୀ ବିଏସ୍ସି ନର୍ସିଂ ରହିଲା ମାନେ ସୁନ୍, ମାନେ ଶୀଘ୍ର ଶୀଘ୍ର ସୁନ୍ର ଯଦି ଅଧିକା ଶୀଘ୍ର ଥାଏ ତାକୁ କହନ୍ତି ପବ୍ଲିସ୍ ସର୍ଟଲି। ଠିକ୍ ଅଛି, ଯଦି ସୁନ୍ ମାନେ ଶୀଘ୍ର ଆପଣମାନେ ଜାଣିଥିବେ, ତ ପବ୍ଲିସ୍ ସର୍ଟଲି ମାନେ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତ ଆଧିରେ କିଛି ବି ଓରିଡ଼ ନାହିଁ, ସର୍ଟଲି ମାନେ ତମେ ଭାବନି କି ତମେ ଯଦି ଫ୍ଲୋଟ୍ କରିଥିଲ ତମର ନାଁ ଆସିବନି, ଏମିତି ଜମା ବି କେବେ ବି ହୁଏନି କି କେବେ ବି ହେବନି, ଅନ୍ୟ କାହାଠୁ ଶୁଣିଦେଲା ପରେ ଜମା ବି ବିଶ୍ୱାସ କରନି ସେମିତି ସର୍ଟଲି କେବେ ବି ପ୍ରକାଶ ପାଇବନି। ଯେମିତି ଆପଣଙ୍କର ଯଦି ଆପଣ ସେକେଣ୍ଡ ଆଲଟମେଣ୍ଟରେ ଫ୍ଲୋଟ୍ ୟୁଜ୍ କରିଛନ୍ତି ଦେନ୍ ଆପଣଙ୍କର ନାଁ ସିଓରଲି ଆସିବ, ଦେନ୍ ଆପଣ ଯଦି ବି ଜମା ଆପଣଙ୍କର ନା ଆସିନି, ଯଦି ଏ ରାଉଣ୍ଡରେ ଆପଣଙ୍କର ବି କିଛି କଲେଜ ସିଲେକ୍ସନ୍ ହେଇଯାଇଥାଏ ଆପଣ ନାଁ ବି ଆସିବ। ତ ଆଉ ବି ଗୋଟେ କଥା, ଆପଣମାନେ ଫ୍ଲୋର୍ ଚୁଜ୍ କରିଛନ୍ତି ତ ସେ ଥାର୍ଡ ରାଉଣ୍ଡରେ ଆପଣଙ୍କର 100% ହେଇଯିବ ବୋଲି ନାହିଁ, କେହି ବି ସିଓରିଟି ଦେଇପାରିବ ନାହିଁ, କାରଣ ଆପଣଙ୍କର ଉପର କଲେଜ ଫାଙ୍କା ଅଛି ନା ନାହିଁ ସେଇଟା ମାନେ ଡିସାଇଡ୍ ହେବାକୁ ପଡ଼ିବ। ଯଦି ଉପର ପିଲା ଯଦି କିଛି ପିଲା ଆମର ଯେଉଁ ରହିଲେ ପାର୍ଟ କୋର୍ସ ବି ଦେଇନଥିବେ, ଦେନ୍ ଆପଣଙ୍କର ସେଠି କନସିଡର୍ ହେଇପାରେ। ତ ଭିଡ଼ିଓଟି ମୁଁ ଆଉ ଜମା ବି ବଢ଼େଇବାକୁ ଚାହୁଁନି, ଲେନ୍ଦି କରିବାକୁ ଚାହୁଁନି, ତ ଖାଲି ଗୋଟେ ଏତିକି ଇନଫର୍ମେଟିଭେସନ୍ ଦେଉଥିଲି ଆପଣଙ୍କୁ କି ପବ୍ଲିସିଟି ସର୍ଟଲି ମାନେ ବହୁତ ଶୀଘ୍ର ଆପଣଙ୍କର ପ୍ରକାଶ ପାଇବାକୁ ଯାଉଛି ଏଇ ୱେବସାଇଟ୍ରେ। ତ ଜମା ବି ୱରିଡ଼ ହୁଅନ୍ତୁ ନାହିଁ, ଏଇ ୱେବସାଇଟ୍ ସହିତ ଜଡ଼ିତ ହୋଇ ରହିଥାନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଏଇ ୱେବସାଇଟ୍ରେ ପ୍ରକାଶ ପାଇଯିବ। ଠିକ୍ ଅଛି, ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି ଆପଣ ଏଇ ନମ୍ବରରେ ଆଉ ଏଇ ଜିମେଲରେ ଫୋନ୍ କରି ବୁଝିପାରିବେ। ତ ଆଉ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି, ଥାର୍ଡ ଆଲଟମେଣ୍ଟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଅପଡେଟ୍ କରାଇଦେବି। ତ ଜମା ବି ୱରିଡ଼ ହୁଅନ୍ତୁ ନାହିଁ, ତ ଯେବେ ବି ଆସିବ ମୁଁ ନିଶ୍ଚୟ ଅପଡେଟ୍ କରାଇଦେବି ଯଦି ମୁଁ କିଛି କାମରେ ଜଡ଼ିତ ନଥାଏ। ଠିକ୍ ଅଛି, ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଇନଫର୍ମେଟିଭ୍ ଲାଗିଛି ଆପଣ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେଉଁମାନେ ୱରିଡ଼ ହେଉଛନ୍ତି ସେ ଭିଡ଼ିଓକୁ ଦେଖିକରି ତାଙ୍କୁ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ନହେଲେ ଆମ ଗ୍ରୁପ୍ରେ ଯାଇକରି ମୋତେ ସେଠି ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ରହିଲି, ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।